ପିଲାଙ୍କ ପାଇଁ ମାର ଛଦ୍ମ ବେଶ 30 ବର୍ଷ ଧରି ପୁରୁଷ ବେଶରେ ମହିଳା ବିବାହର 15 ଦିନ ପରେ ଚାଲିଗଲେ ସ୍ୱାମୀ। ପିଲାଙ୍କ ଲାଳନ ପାଳନ ପାଇଁ ବଡ଼ ନିଷ୍ପତ୍ତି। ସବୁବେଳେ ଏମିତି ପୁରୁଷ ବେଶରେ ବଞ୍ଚିବାକୁ ଚାହାନ୍ତି। ମା ସର୍ବଂସହା ସର୍ବଶକ୍ତିମାନ। ପିଲାଙ୍କ ସୁରକ୍ଷା ପାଇଁ ସେ କେତେବେଳେ ଦୁର୍ଗା ତ କେତେବେଳେ କାଳୀ ରୂପ ଧାରଣ କରେ। ପିଲାଙ୍କ ଖୁସି ପାଇଁ ସେ ମୁଣ୍ଡାଇ ପାରେ ପର୍ବତ ପରି ସମସ୍ୟା। ମା ଶକ୍ତିର ଆକଳନ କରିବା ଅସମ୍ଭବ। ସେମିତି କିଛି ଅବିଶ୍ୱସନୀୟ କାମ କରିଛନ୍ତି ଜଣେ ମହିଳା। ସନ୍ତାନର ଲାଳନ ପାଳନ ପାଇଁ ସେ 30 ବର୍ଷ ଛଦ୍ମ ବେଶରେ ରହିଛନ୍ତି। ମହିଳା ହୋଇ ପୁରୁଷ ବେଶ ଧାରଣ କରିଛନ୍ତି ଏହି ମା। ତାମିଲନାଡୁ ତୁତୁକୁଣ୍ଡିର ଏହି ଘଟଣା। ମହିଳା 30 ବର୍ଷ ହେବ ପୁରୁଷ ବେଶରେ ବଞ୍ଚୁଛନ୍ତି। ଏହି ମହିଳା ତେଜିଆମଲ ବିବାହର 15 ଦିନ ପରେ ସ୍ୱାମୀକୁ ହରାଇଲେ। ହୃଦଘାତରେ ଚାଲିଗଲେ ସ୍ୱାମୀ। ଏହାପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଲା। ପିଲା ଜନ୍ମ ହେବା ପରେ ତେଜିଆମଲ ବିଭିନ୍ନ ସ୍ଥାନରେ କାମ କଲେ, କିନ୍ତୁ ସେଠାରେ ସେ ଶାରୀରିକ ଶୋଷଣର ଶିକାର ହେଲେ। ଦ୍ୱିତୀୟ ବିବାହ ନ କରି ନିଜର ଏକମାତ୍ର ସନ୍ତାନକୁ ଲାଳନ ପାଳନ କରିବା ନିଷ୍ପତ୍ତି ନେଇ ତେଜିଆମଲ ପୁରୁଷ ବେଶରେ ଚଳିବା ଆରମ୍ଭ କଲେ। ନିଜ ନାଁ ରଖିଲେ ମୁଥୁ। ପୁରୁଷ ହେବାକୁ ସେ ବଦଳାଇଥିଲେ ରୂପ। ନିଜ ଚୁଟିକୁ କାଟି ଛୋଟ କରିଦେଲେ। ଲୁଙ୍ଗି ଏବଂ ଢୋଲା ସାର୍ଟ ପିନ୍ଧିବା ଆରମ୍ଭ କଲେ। ବିଭିନ୍ନ କମ୍ପାନୀ ଏବଂ ଦୋକାନରେ କାମ କଲେ, ସେମିତି ପୁରୁଷ ବେଶରେ। ଏହାଦ୍ୱାରା ସେ ଆଉ ଶାରୀରିକ ଶୋଷଣର ଶିକାର ହେଲେ ନାହିଁ। ସହକର୍ମୀମାନେ ତାଙ୍କୁ ମୁଥୁ ମାଷ୍ଟର ବୋଲି ଡାକନ୍ତି। ଭୋଟର ଆଇଡି, ଆଧାର କାର୍ଡ ଏବଂ ପାନ କାର୍ଡରେ ମଧ୍ୟ ସେ ଏହି ନାଁ ରଖିଲେ ମୁଥୁ। ପ୍ରଥମେ ଏଭଳି ନିଷ୍ପତ୍ତି ମୁଥୁଙ୍କୁ ନାନା ସମସ୍ୟାରେ ପକାଇଲା, କିନ୍ତୁ ସେ ଏଥିରେ ପଛଘୁଞ୍ଚା ଦେଇନଥିଲେ। ନିଜ ଝିଅର ଖୁସି ପାଇଁ ଏମିତି କାମ କରିବାକୁ ବାଧ୍ୟ ହୋଇଥିଲେ ସେ। କଷ୍ଟର ସହ ପୁରୁଷ ଭଳି ଅଭିନୟ କରିବାକୁ ପଡୁଥିଲା ତାଙ୍କୁ। ପୁରୁଷ ବେଶ ଧରି ଧରା ପଡିନଥିଲେ। ତେଜିଆମଲ ବସର ପୁରୁଷ ସାଇଡ ସିଟରେ ବସୁଥିଲେ। ପୁରୁଷଙ୍କ ଶୌଚାଳୟ ବ୍ୟବହାର କରୁଥିଲେ। ମହିଳାମାନଙ୍କ ପାଇଁ ଯେଉଁଠି ମାଗଣାରେ ବସ୍ ଯାତ୍ରା ବ୍ୟବସ୍ଥା ଥିଲା, ସେଠାରେ ସେ ବସ୍ ଭଡ଼ା ଦେଇ ଯାତ୍ରା କରୁଥିଲେ। ତେଜିଆମଲକୁ ଏବେ 57 ବର୍ଷ। ଏବେ ତାଙ୍କ ଏକମାତ୍ର କନ୍ୟା ବିବାହ କରିସାରିଛନ୍ତି। ଆଗକୁ ମଧ୍ୟ ତେଜିଆମଲ ଏହି ପୁରୁଷ ପରିଚୟ ନେଇ ବଞ୍ଚିବାକୁ ଚାହୁଁଛନ୍ତି। ସତରେ ଜୀବନଟା କେଡ଼େ କଷ୍ଟ, ଆଉ ଆହୁରି କଷ୍ଟ ଜୀବନ୍ତ ଅଭିନୟ କରି ସୁସମ୍ମାନ ଓ ସୁରକ୍ଷାର ସହ ବଞ୍ଚିବା ଏବଂ ସଫଳ ହେବା, ଯାହା କରିପାରିଛନ୍ତି ତେଜିଆମଲ ଉରୁଫ ମୁଥୁ ମାଷ୍ଟର।